ଭିଡ଼ ଶିକାର ହେଲେ ଅର୍ଜୁନ କପୁର। ଉର୍ଫିଙ୍କ ସହ ନଜର ଆସିଲେ ଅର୍ଜୁନ କପୁର। ୟୁଜର୍ସ କହିଲେ ଘରକୁ ଗଲେ ଆଜି ମଲାଇକା ଛେଚିବେ। ଚର୍ଚ୍ଚାରେ ବଲିଉଡ ଅଭିନେତା ଅର୍ଜୁନ କପୁର। ଏଥର ଚର୍ଚ୍ଚା କୌଣସି ଫିଲ୍ମ କି ମଲାଇକାଙ୍କୁ ନେଇ ନୁହେଁ, ଚର୍ଚ୍ଚା ହେଉଛି ଉର୍ଫି ଜାଭେଦଙ୍କୁ ନେଇ। ଆଜ୍ଞା ହଁ, ଆପଣ ଠିକ୍ ଭାବୁଛନ୍ତି, ଉର୍ଫି ଜାଭେଦ ସୋସିଆଲ ମିଡିଆ ସେନ୍ସେସନ୍, ଯିଏ ନିଜର ଷ୍ଟାଇଲିଶ ଡ୍ରେସ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଶୁକ୍ରବାର ଦିନ ଅର୍ଜୁନ କପୁର ଡିଜାଇନର ଗୌରବ ଗୁପ୍ତାଙ୍କ ଷ୍ଟୋର ଲଞ୍ଚରେ ଯୋଗ ଦେଇଥିଲେ। ଅଭିନେତା ସେଠାରେ ପହଞ୍ଚି ଏକ ଧଳା ରଙ୍ଗର ସାର୍ଟ ସହ ଏକ ଟ୍ରାଉଜର ପିନ୍ଧିଥିବା ଦେଖିବାକୁ ମିଳିଥିଲା। ପ୍ୟାପ୍ ପାଇଁ ପୋଜ୍ କରିବା ପରେ ଅର୍ଜୁନ ଇଣ୍ଟରନେଟ୍ ସେନ୍ସେସନ୍ ଉର୍ଫି ଜାଭେଦଙ୍କ ସହ ନଜର ଆସିଥିଲେ ଏବଂ ସେ ଏକ ଷ୍ଟ୍ରାପ୍ଲେସ୍ ରୂପା ବ୍ରାଲେଟ୍ରେ ସୁନ୍ଦର ଦେଖାଯାଉଥିଲେ। ଉର୍ଫି ଏବଂ ଅର୍ଜୁନ ପରସ୍ପର ସହ ଆମ୍ନାସାମ୍ନା ହୋଇଥିଲେ। ସେମାନଙ୍କୁ ଏକାଠି ପୋଜ୍ କରିବାକୁ ସେଠାରେ ଅନୁରୋଧ କରିଥିଲେ। ଏହା ସହ ଉର୍ଫି ଅର୍ଜୁନଙ୍କୁ ପଚାରିଲେ, ତୁମେ କିଛି ଭାବୁନାହଁ କି? ଏବଂ ଅର୍ଜୁନ କପୁର ଉତ୍ତର ଦେଲେ, ନା ନା। ଏହି ଯୋଡ଼ି ପ୍ୟାପ୍ସ ପାଇଁ ଖୁସିରେ ପୋଜ୍ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆ ୟୁଜର୍ସମାନେ ନିଜର ମତ ବ୍ୟକ୍ତ କରିବା ଆରମ୍ଭ କରିଦେଇଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଘର ଯାଓ ଭାଇ, ମଲାଇକା ଜୀ ଆପକା କ୍ଲାସ ଲେଙ୍ଗେ। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ଉଭୟ ଜିରୋ ଶ୍ରେଣୀ ସେଲିବ୍ରିଟି। ଜଣେ ଉପଭୋକ୍ତା ଏହା ମଧ୍ୟ ଲେଖିଛନ୍ତି, ଓସ୍କାର ବିଜେତା ଅଭିନେତାଙ୍କ ସହ ଉର୍ଫି, ଉର୍ଫିଙ୍କ ସ୍ୱପ୍ନ ସାକାର ହୋଇଛି। ଏଭଳି ଭିନ୍ନ ଭିନ୍ନ କମେଣ୍ଟ ୟୁଜର୍ସମାନେ ସେୟାର କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ, ଶାନ୍ତି ଭୂଷଣଙ୍କ ସହ।